ପ୍ରଥମେ ପରୀ ହତ୍ୟାକାଣ୍ଡ ଏବଂ ପରେ ମାହାଙ୍ଗାରେ ଯେଉଁ ଡବଲ ମର୍ଡରକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି, ତେବେ ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ବାରିପଦା ଯେଉଁ ଆରକ୍ଷୀ ଅଧିକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିଜେପି ତରଫରୁ ଧାରଣା ଦିଆଯାଇଛି ଏବଂ ଏଠାରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆମ ସହିତ ଅଛନ୍ତି ବିଜେପିର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ କଥା ରଖିବା ଯେ କାହିଁକି ଧାରଣା ଦେଇଛନ୍ତି, କ'ଣ ପାଇଁ ତାଙ୍କର ଧାରଣା, ଆଉ ଆକୁ ନେଇକି ଆଗକୁ କେମିତି କେମିତି ସେମାନେ ଆଗକୁ ଯିବେ ଆମେ ସିଧାସଳଖ କହିବା। ଆଜ୍ଞା, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବା ଯେ ବର୍ତ୍ତମାନ ଧାରଣାରେ ଆପଣମାନେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି, ଆକୁ ଆକୁ ନେଇକି କେତେ ବାଟ ପର୍ଯ୍ୟନ୍ତ ଆଗକୁ ଯିବେ ବୋଲି ଚିନ୍ତା? ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ଗୋଟିଏ ମାତ୍ର କାର୍ଯ୍ୟ ହେଉଛି ଯିଏ ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଛି ତାକୁ ହତ୍ୟା କରିବା। ତେଣୁ ମାହାଙ୍ଗା ବ୍ଲକରେ ପୂର୍ବତନ ଯେଉଁ ଚେୟାରମ୍ୟାନ୍ ଥିଲେ କୁଳମଣି ବରାଳ, ତାଙ୍କୁ ଏବଂ ତାଙ୍କ ସହଯୋଗୀକୁ ଯେଭଳି ଭାବରେ ହତ୍ୟା ନିର୍ମମ ଭାବରେ ଏତେ ବୟସ୍କ ଲୋକ ହତ୍ୟା କରାଗଲା ଏବଂ ଛୋଟ ଛୋଟ ନାବାଳିକାମାନଙ୍କୁ ମଧ୍ୟ ହତ୍ୟା କରାହେଉଛି, ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ସାରା ରାଜ୍ୟରେ ଇଏ ଧାରଣାକୁ ଜାରି ରଖିଛି ଏସ୍ପିଙ୍କ ଅଫିସ୍ ଆଗରେ। କାଲି ସାରା ଓଡ଼ିଶାରେ ହେଇଛି, ଆଜି ଆମେ ବାରିପଦାରେ ମଧ୍ୟ କରିଛୁ ଯେ କୁଳମଣି ବରାଳଙ୍କର ହତ୍ୟାକାରୀ ଯେଉଁମାନେ ଅଛନ୍ତି ପ୍ରକୃତ ହତ୍ୟାକାରୀ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ, ତାଙ୍କୁ ଏପର୍ଯ୍ୟନ୍ତ ଡକାଯାଇ ନାହିଁ କି ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇ ନାହିଁ। ବିଶେଷ କରି ଏ ମନ୍ତ୍ରିମଣ୍ଡଳରେ ଯେଉଁ ପ୍ରତାପ ଜେନା ଅଛନ୍ତି, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ କରୁଛି, ତାଙ୍କ ପରିବାର ଲୋକ ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ତେଣୁ ସେଇଥିପାଇଁ ଏ ଆନ୍ଦୋଳନ ରହିଛି, ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେମିତିକି ସିଧାସଳଖ କଟା ରହୁଛୁ ଯେ ଯେଉଁମାନେ ପ୍ରକୃତ ହତ୍ୟାକାରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି ଏବଂ ହତ୍ୟାକାରୀର ଯେଉଁ ଦୋଷୀମାନଙ୍କୁ ତାଙ୍କୁ ଶୀଘ୍ର ଧରିବା ପାଇଁ ଏବଂ ଯେଉଁ ତା ଭିତରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ କଥା କୁହାଯାଉ ପରୀ ହତ୍ୟାକାଣ୍ଡରେ, କିମ୍ବା ଯେଉଁ ମାହାଙ୍ଗା ହତ୍ୟାକାଣ୍ଡରେ ଯେଉଁ ମନ୍ତ୍ରୀ ପ୍ରତାପ ଜେନା ଯେଉଁ ତାଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ମଧ୍ୟ ଗୋଟେ ପ୍ରକାରର ଅଛି। ଆମେ ଆଉ ଯେଉଁ ଅଛନ୍ତି ଆମ ଜିଲ୍ଲା ସଭାପତି ଅଛନ୍ତି ଭାଜପାର, ଆମେ ତାଙ୍କର ସହିତ ସିଧାସଳଖ କଥା କହିବା, କ'ଣ କହିବା ଆଜ୍ଞା? ଆଜି ଧାରଣାରେ ବସିଛନ୍ତି, ଆକୁ ନେଇକି କ'ଣ କହିବେ? ମାହାଙ୍ଗାରେ ଯେଉଁ ନୃଶଂସ ହତ୍ୟାକାଣ୍ଡ ଘଟିଛି, ଇଏ ଜଣେ 75 ଏବଂ 80 ବର୍ଷର ବୃଦ୍ଧା ଯେଉଁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ଯେଉଁ ହତ୍ୟା କରାଯାଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ଇତିହାସରେ ଗୋଟେ ବିଜୁ ଜନତା ଦଳ ଗୋଟେ ନୂଆ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ସେଥିପାଇଁ ଏଠି ଯେଉଁ 13-14 ଜଣଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ଦିଆଯାଇଛି ସେମାନଙ୍କୁ ଗିରଫ କରାଯାଉ ଏବଂ ତା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ଏସ୍ପି ଅଫିସ୍ ସାମ୍ନାରେ ବିକ୍ଷୋଭ କରୁଛେ ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଜନସାଧାରଣ ନିକଟକୁ ଏହି ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ଲୁମହର୍ଷଣକାରୀ ହତ୍ୟା ବିରୁଦ୍ଧରେ ଇଏ ରାଜରାସ୍ତାକୁ ଓହ୍ଲାଇବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ। ଯେପର୍ଯ୍ୟନ୍ତ ଇଏ ଅନ୍ୟାୟିକ ଘଣ୍ଟ ଘୋଡ଼ାଉଛନ୍ତି ବିଜୁ ଜନତା ଦଳର ସରକାର, ତାଙ୍କୁ ଗାଦିଚ୍ୟୁତ କରାଯାଉ ନାହିଁ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ। ଦେଖନ୍ତୁ, ଯେମିତିକି ସିଧାସଳଖ କଥା ରଖୁଥିଲେ ଯେ ବର୍ତ୍ତମାନ ଯେମିତି ହେଉଛି ଗୋଟିଏ ପ୍ରକାରର କୁହାଯାଇ ପଡ଼େ ଯେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାକୁ ନେଇକି ବର୍ତ୍ତମାନ ବିଜେପି ଏକ ପ୍ରକାର ପ୍ରୟାସ ଜୋରସୋରର ଯେଉଁ ବିରୋଧାଭାସ ଆରମ୍ଭ କରିଛି। ଆମ ଗଣରେ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ବର୍ତ୍ତମାନ ଆପଣମାନେ ଧାରଣାରେ ରହିଛନ୍ତି, ଏ ଧାରଣାକୁ କିପରି ଭାବରେ ଦେଖୁଛନ୍ତି, ଆଗକୁ କେମିତି ଭାବରେ ନେବେ? ନବୀନ ସରକାର ଦୀର୍ଘ ବର୍ଷ ଶାସନ କରିବା ପରେ ବି ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ଛୋଟ ଶିଶୁ ଆଜି ନିଖୋଜ ହେଉଛି, ତାକୁ ନ୍ୟାୟ ମିଳିପାରୁନି, ତା ମା ଛାତିରେ ହାତ ପିଟି କାନ୍ଦୁଛି ଏବଂ ମର୍ଡର ହେଉଛି। ମାନେ ଅତିରିକ୍ତ ଭ୍ରଷ୍ଟାଚାରର ଚରମ ସୀମାରେ ପହଞ୍ଚି ଗଲାଣି, ତେଣୁ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହୋଇ ରହିବ ନାହିଁ, ଆନ୍ଦୋଳନ ଚାଲିବ, ଜୋରଦାର ଚାଲିବ, ଯେଉଁଠି ସେମାନେ ଭ୍ରଷ୍ଟାଚାର କରିବେ, ଦୁର୍ନୀତି କରିବେ, ମର୍ଡର କରିବେ ଏବଂ ଧର୍ଷଣ କରିବେ, ସେଇଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେଇଠି ପହଞ୍ଚିବେ ଏବଂ ଉପଯୁକ୍ତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ। ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟିଏ କଥା କହି ରଖିବା, ଯେମିତିକି ରାଜ୍ୟ ସାରା ବର୍ତ୍ତମାନ ବିରୋଧ ଚାଲିଛି, ବିଜେପି ବିରୋଧ ପ୍ରଦର୍ଶନ କରୁଛି, ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜରେ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏ ତୃଣମୂଳ ସ୍ତରରେ ଯେମିତିକି କହିଲେ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ବିରୋଧ କରିବା ପାଇଁ ଯୋଜନା ମଧ୍ୟ କରିଛି, ଯଦି ସରକାରଙ୍କର ଏ ପ୍ରତି କାର୍ଯ୍ୟାନୁଷ୍ଠାନ ନହୁଏ ତେବେ ଆଗାମୀ ଦିନରେ ବିଜେପି ଆହୁରି ଆନ୍ଦୋଳନକୁ ତୀବ୍ର କରିବ ବୋଲି ଯାହା ପ୍ରକାଶ କରୁଛନ୍ତି। ବାରିପଦାରୁ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।